ଜୟ ଜଗନ୍ନାଥ। ମୁଁ ମିଥୁନ ପଟ୍ଟନାୟକ, ଡ୍ରାଇଭର ଲାଇଫ୍ ସାର୍ଟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏବେ ରାତି ମାତ୍ର 2ଟା ହେଲାଣି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହାକି ଆପଣଙ୍କର ଦେହରେ ରୋମ ଗୁଡ଼ିକ ଟାଙ୍କି ହେଇ ଠିଆ ହେଇପଡ଼ିବ। କାହିଁକିନା ଏମିତି ଘନ ଜଙ୍ଗଲ ଭିତରେ ଆମେ ଟ୍ରାଭେଲ୍ କରୁଛୁ। କାହା ପାଇଁ, କାହିଁକି କରୁଛୁ? ଆମ ପରିବାର ପାଇଁ। ତ ଏମିତି ରାତି ଅଧରେ ଏଇଭଳିଆ ଭୟଙ୍କର ଜଙ୍ଗଲ ଭିତରେ ଟ୍ରାଭେଲ୍ କରୁଥିବା ସମୟରେ ଯଦି ଫରେଷ୍ଟର ବାଲା ଆଉ ଆମର ପୋଲିସ ବାଲା ଯଦି ଡ୍ରାଇଭରଠୁ ଯଦି ଚାନ୍ଦା କଲେକ୍ସନ୍ କରନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ ଆଜ୍ଞା? ପୋଲିସ ବାଲା ଆଉ ଫରେଷ୍ଟର ବାଲା କ'ଣ ପ୍ରାଇଭେଟ୍ କାମ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି? ତ ଆମେ ଯେଉଁ ଗାଡ଼ିଟି ଚଲାଉଛୁ, ଆମେ ପ୍ରାଇଭେଟ୍ରେ ହିଁ ଗାଡ଼ି ଚଲାଉଛୁ। ଆମକୁ ଯେଉଁଠିକି ଅର୍ଡ଼ର ଆସିବ, ଆମେ ସେଇଠିକୁ ଗାଡ଼ି ନେଇ ଯିବୁ। ତ ଦେଖିପାରୁଥିବେ, ଏତେ ରାତିରେ ଏମାନେ ଯେଉଁ ଚାନ୍ଦା କଲେକ୍ସନ୍ କରୁଛନ୍ତି, ଦିନ ସକାଳ 6 ଘଟିକା ସମୟରୁ ରାତି 10 ଘଟିକା ସମୟ ପର୍ଯ୍ୟନ୍ତ ଏ ରାସ୍ତାଟି ବ୍ଲକ୍ ରୁହେ। ଯେତେବେଳେ ବି ଏ ବ୍ଲକ୍ଟି ଅନଲକ୍ ହେଇଯାଆନ୍ତି, ତ ସେହି ସମୟରେ ହଜାର ହଜାର ଗାଡ଼ିଠୁ 100 200, 100 200 କରି ଚାନ୍ଦା କଲେକ୍ସନ୍ କରନ୍ତି। କେତେ ବାଟ ସମ୍ଭବ ଆଜ୍ଞା, ଚିନ୍ତା କରନ୍ତୁ। କ'ଣ ଡ୍ରାଇଭର ଭାଇମାନେ କ'ଣ ପଇସାର ଗଛ ଲଗେଇଛନ୍ତି? ରାତି ଦିନ ପରିଶ୍ରମ କରିକି 500, 1000 ଟଙ୍କା, 300, 500, 1000 ଟଙ୍କା କମେଇବେ। 5 ଦିନ, 6 ଦିନ ପଡ଼ିକି ରହିବେ ଟଙ୍କା 2 500 କମେଇବା ପାଇଁ। କ'ଣ ସେଇଟା କ'ଣ ଡ୍ରାଇଭର ପାଇଁ ଭୁଲ ନା ଆମେ ଡ୍ରାଇଭର ଚାକିରି କରିବାଟା ହିଁ ଭୁଲ? ମୁଁ ଏଇଠି ଆମ ସରକାରଙ୍କ ପାଖରେ ଅନୁରୋଧ କରିବି, ଯଦି ଏଇଭଳିଆ ଚାନ୍ଦା କଲେକ୍ସନ୍ କରୁଛନ୍ତି ଯେ ଡ୍ରାଇଭରମାନଙ୍କ ପାଖରେ ପ୍ରବଳ ପଇସା, ତାହେଲେ ସେଇ ପୋଲିସ ବାଲା, ସେଇ ଫରେଷ୍ଟର ବାଲାଙ୍କୁ କୁହନ୍ତୁ ଗାଡ଼ି ଚଲେଇବେ ଆଉ ପରିବହନ ସେବାକୁ, ଟ୍ରାନ୍ସପୋର୍ଟିଂକୁ ସେବା ଯୋଗାଇବେ ଆଉ ନିୟମ ହିସାବରେ କାମ କରିବେ। ତ ଆମକୁ ଦେଇଦିଅନ୍ତୁ ଫରେଷ୍ଟର ଚାକିରି। ଆମେ କାହାଠୁ ଗୋଟିଏ ଆଦାୟ କରିବୁନୁ। ଆମେ ନିଷ୍ଠାର ସହ କାମ କରିବୁ। ଏମାନେ ଯେମିତି ନିଷ୍ଠାର ମାନୁନାହାନ୍ତି, ଯାହାଠୁ ପାରୁଛି ତାହାଠୁ ଚାନ୍ଦା କଲେକ୍ସନ୍ କରୁଛନ୍ତି ଗାଡ଼ିବାଲାଠୁ, ସେହି ହିସାବରେ ସେମାନେ କରନ୍ତୁ ଗାଡ଼ି ଚାକିରି, ଆମେ କରିବୁ ତାଙ୍କ ଚାକିରି। ତାହେଲେ ଜାଣିପାରିବ କେତେ ଧାନରେ କେତେ ଚାଉଳ। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଯାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅନୁରୋଧ କରିବି ଭାଇ। ରହୁଛି ଭାଇ, ଜୟ ଜଗନ୍ନାଥ।